ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। 1882 ମସିହା ପୁରୀ ରଥଯାତ୍ରା, ଭାଗ 17, ସଂଖ୍ୟା 25, ଜୁନ୍ ମାସ 24 ତାରିଖ। ଏଥର ପୁରୀ ରଥଯାତ୍ରା ନିର୍ବିଘ୍ନରେ ସମ୍ପନ୍ନ ହୋଇଅଛି। କାଳସୁଧି ହେତୁ ଅଧିକ ଯାତ୍ରୀର ସମାଗମ ହୋଇନାହିଁ। ପୁରୁଷୋତ୍ତମ ପତ୍ରିକାଙ୍କ ମତରେ କେବଳ 10,000 ଯାତ୍ରୀ ହୋଇଥିଲେ ଏବଂ ସରକାରଙ୍କ ପକ୍ଷରୁ ଉତ୍ତମ ବନ୍ଦୋବସ୍ତ ହେବାରୁ ସେମାନେ ସ୍ୱଚ୍ଛନ୍ଦରେ ଦର୍ଶନ କରିଅଛନ୍ତି। ରଥଯାତ୍ରା ସମ୍ପର୍କରେ ଗୋଟିଏ ଦୁର୍ଘଟଣା ଏହା ହୋଇଅଛି ଯେ, ନୋଳିଆମାନେ ରଥ ଦଉଡ଼ି ବଳିବା ସମୟରେ ଦଉଡ଼ି ବଳା ଖାଇ ଭାଙ୍ଗିଯାଇ ଜଣେ ନୋଳିଆ ମୁଣ୍ଡରେ ଗୁରୁତର ଆଘାତ କଲା ଏବଂ ତଦ୍ୱାରା ତାହାର ମୃତ୍ୟୁ ହେଲା। ଡାକ୍ତରଙ୍କର ଚିକିତ୍ସାରେ କିଛି ଉପକାର ହେଲା ନାହିଁ। 1884 ମସିହା ପୁରୀ ରଥଯାତ୍ରା, ଭାଗ 19, ସଂଖ୍ୟା 27, ଜୁଲାଇ ମାସ 5 ତାରିଖ। ଏ ସମ୍ପର୍କରେ ତଳଲିଖିତ ପତ୍ର ଆମ୍ଭମାନଙ୍କ ସମ୍ବାଦଦାତାଙ୍କଠାରୁ ପ୍ରାପ୍ତ ହୋଇ ସର୍ବସାଧାରଣଙ୍କ ଜାଣିବା କାରଣ ପ୍ରକାଶ କଲୁ। ଯଥା, ଗତ ସପ୍ତାହ ବୁଧବାର ଶ୍ରୀଗୁଣ୍ଡିଚା ଦିନ ମଧ୍ୟାହ୍ନ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାର୍ଷିକ ନବଦିନ ଯାତ୍ରା ଉତ୍ସବ ନିମନ୍ତେ ନୀଳାଚଳରୁ ପହଣ୍ଡି ବିଜେ ଆରମ୍ଭ ହୋଇ ପ୍ରାୟ 4ଟା ସମୟରେ ରଥାରୋହଣ କ୍ରିୟା ପରିସମାପନ ହେଲା। ଏ ଦିନ ଆମ୍ଭମାନଙ୍କର ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ଜୋନ୍ସ ସାହେବ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହିତ ପହଣ୍ଡି ସ୍ଥାନରେ ଉପସ୍ଥିତ ଥାଇ ଉକ୍ତ କର୍ମ ସୁନିର୍ବାହ ପକ୍ଷେ ଯତ୍ନବାନ ହୋଇଥିଲେ। ମହାପ୍ରଭୁଙ୍କ ରଥାରୋହଣ ଉତ୍ତାରୁ ସେହିଦିନ ଠାକୁରମାନଙ୍କ ରଥରେ ଦଉଡ଼ି ଲାଗି ରଥ ରାଜାଙ୍କ ନଅର ଦ୍ୱାର ପର୍ଯ୍ୟନ୍ତ ଚାଲିଯାଇଥିଲା ଏବଂ ଯେବେ କି ସେଦିନ ରଥ ସଡ଼କ କାନ୍ଥିରେ ଲାଗିଯାଇ ନଥାନ୍ତା, ତେବେ ଆହୁରି ମଧ୍ୟ ଖଣ୍ଡଦୂର ପର୍ଯ୍ୟନ୍ତେ ଯିବାର ସମ୍ଭବ ରହିଥିଲା। ଥରେ ଗୁରୁ, ଶୁକ୍ର ଓ ଶନି ଏହି 3 ଦିନ ମଧ୍ୟରେ ତିନି ରଥଯାକ ନିର୍ବିଘ୍ନରେ ଗୁଣ୍ଡିଚା ମନ୍ଦିରରେ ଲାଗିଥିଲା। 3 ଦିନ ମଧ୍ୟରେ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବା ସହଜ ବ୍ୟାପାର ନୁହେଁ। ପ୍ରାୟ ଅନେକ ବର୍ଷ ହେଲା ଏତେ ଶୀଘ୍ର ରଥ ଲାଗିବାର କେବେ ଦୃଷ୍ଟି କି ଶ୍ରୁତିଗୋଚର ହୋଇନଥିଲା। କେବଳ ଇନ୍ଦ୍ର ଦେବତାଙ୍କ କରୁଣା ଏଥିରେ ପ୍ରଧାନ କାରଣ ଅଟେ। ଏପରିକି ସେ କେତେକ ଦିନ ଏକାବେଳକେ ବୃଷ୍ଟିର ପ୍ରାଦୁର୍ଭାବ ହୋଇନଥିଲା। ନୋହିଲେ ଏ ବର୍ଷ ଯାତ୍ରୀ ସଂଖ୍ୟା ଯେ ପରିମାଣରେ କମ୍ ଥିଲା, ସେଥିରେ ବୃଷ୍ଟିର ପ୍ରାଦୁର୍ଭାବ ହୋଇ ଏପର୍ଯ୍ୟନ୍ତ ସୁଦ୍ଧା ଥିଲେ ରଥ ଲାଗିବାର କଷ୍ଟକର ହୋଇଥାନ୍ତା। ରବିବାର ଦିନ ପ୍ରାୟ 3ଟା ସମୟରୁ ଶ୍ରୀ ମହାପ୍ରଭୁଙ୍କର ରଥର ଗୁଣ୍ଡିଚା ମନ୍ଦିରକୁ ବିଜେ ହେବାର ଆୟୋଜନ ହେବାକୁ ଲାଗିଲା। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଅନେକ ଦୂରବ୍ୟାପୀ ଜନତାରେ ପରିପୂର୍ଣ୍ଣ। ବଡ଼ଦାଣ୍ଡ ଯୋଡ଼ି ଲୋକେ ସିଂହଦ୍ୱାରରେ ପହଣ୍ଡି ଦେଖିବା ନିମନ୍ତେ ଉପସ୍ଥିତ ହେବାକୁ ଲାଗିଲେ। କ୍ରମେ କ୍ରମେ ଚତୁର୍ଦ୍ଦିଗରୁ ମେଘମାଳା ଏକତ୍ରିତ ହୋଇ ସୂର୍ଯ୍ୟଦେବଙ୍କୁ ଆଚ୍ଛନ୍ନ କଲେ। ଅଳ୍ପ ଅଳ୍ପ ବିନ୍ଦୁ ପତନ ହେବାକୁ ଲାଗିଲା। ବଡ଼ ଠାକୁର ଓ ସୁଭଦ୍ରା ଦେବୀଙ୍କର ପହଣ୍ଡି କ୍ରିୟା ପରିସମାପନ ହୋଇଗଲା। ତହୁଁ ଦଇତାମାନେ କାଳିଆଙ୍କ ସାକ୍ଷାତରେ ଆସି ଉପସ୍ଥିତ ହେଲେ। ଆକାଶ ମାର୍ଗରେ ସୁହତ ନିବିଡ଼ ଘନଘଟାକୁ ବଳି କାଳିଆଙ୍କ ଚନ୍ଦନ ମଣ୍ଡଳ ବିଶେଷ ଶୋଭା ପ୍ରକାଶ କରିବାକୁ ଲାଗିଲା। କିରୀଟି କୁଣ୍ଡଳ ବିମଣ୍ଡିତ ମସ୍ତକ ଉପରିସ୍ଥ ସୁରଞ୍ଜିତ ଟାହିଆର ମୃଦୁମନ୍ଦ କମ୍ପନରେ କ୍ଷଣ କ୍ଷଣକେ ଶତ ଶତ ସୌଦାମିନୀ ପ୍ରତିଘାତ ହେବାକୁ ଲାଗିଲା। ଲୋକଙ୍କର ହୃଦୟ କମଳ ଆନନ୍ଦ ଭରରେ ପ୍ରସ୍ଫୁଟିତ ହୋଇଉଠିଲା। ମହାପ୍ରଭୁ ରଥ ଚକଡ଼ାରୁ ଧୀରେ ଧୀରେ ଅବତରଣ କରି ଚାର ଉପରେ ଆସି ଅବସ୍ଥିତ କଲେ। ସହସା ଚତୁର୍ଦ୍ଦିଗ ଅନ୍ଧକାରମୟ ହୋଇଉଠିଲା ଏବଂ ଅବିରଳ ଧାରାରେ ଅନର୍ଗଳ ବାରିବର୍ଷଣ ହେବାକୁ ଲାଗିଲା। ତହୁଁ ମହାପ୍ରଭୁ ଅଜ୍ଞାନୀ ଖୋଡ଼ୁଆଳ ପିଲା ପରି ସେହି ଘୋର ବୃଷ୍ଟିରେ ତିନ୍ତି ବୁଡ଼ି ଧୀରେ ଧୀରେ ସିଂହାସନକୁ ବିଜେ କଲେ। ଏଥର ରଥ ଚଳାଇବା ସକାଶେ ଆମ୍ଭମାନଙ୍କର ପୋଲିସ ସାହେବ ଏକ ନୂଆ ଉପାୟ ଅବଲମ୍ବନ କରିଥିଲେ। ସାହେବ ପ୍ରଶଂସିତ ବଜାରୀ ପିଲାମାନଙ୍କ ହସ୍ତେ ଏକ ଏକ ଖଣ୍ଡ ବେତ ଦେଇ ତାହାଙ୍କ ଦ୍ୱାରା ଲୋକଙ୍କୁ ସବୁ ଅଣାଇ ରଥ ଟଣାଇଥିଲେ ଏବଂ ରଥଟଣା ଶେଷରେ ପିଲାମାନଙ୍କୁ ମିଠାଇ ଦେଇଥିଲେ ଯେ, ଏକେ ତ ସେମାନେ ବଜାରୀ ପିଲା, ତହିଁରେ ପୋଲିସ ସାହେବଙ୍କ ହୁକୁମ ପାଇ ସେମାନେ ଯେ ଲୋକଙ୍କ ଉପରେ କେତେ ଦୂର ଅତ୍ୟାଚାର କରିଥିଲେ, ତାହା ଲେଖିବା ବାହୁଲ୍ୟ। ମାତ୍ର ଭରସା କରୁ ଯେ ଏଥର ସାହେବ ପ୍ରଶଂସିତ ଉକ୍ତ ଉପାୟ ପକ୍ଷେ ବିଶେଷ ଦୃଷ୍ଟିପାତ କରିବେ। ଗୁଣ୍ଡିଚା ସମୟରେ ଏ ସ୍ଥାନର ଡାକ୍ତରଖାନାରେ ଅନେକ ଯାତ୍ରୀ କଲରା ରୋଗଗ୍ରସ୍ତ ହୋଇ ନୀତ ହୋଇଥିଲେ। ବର୍ତ୍ତମାନ ସହରରେ ମଧ୍ୟ କୁତ୍ରାପି ଦୃଷ୍ଟିଗୋଚର ହେଉଅଛି। ଗତ ରବିବାର ଠାରୁ ଏଠାରେ ପ୍ରତିଦିନ ସନ୍ଧ୍ୟା ସମୟରେ ଘୋର ବୃଷ୍ଟି ହେଉଅଛି। ଏଥି ଉତ୍ତାରୁ ଆମ୍ଭେମାନେ ସମ୍ବାଦ ପାଇଅଛୁ କି, ଗତ ବୁଧବାର କେବଳ ଦେବୀଙ୍କ ରଥ ଦକ୍ଷିଣ ମୁଖା ହୋଇଥିଲା ଓ ଗୁରୁବାର ବାହୁଡ଼ା ଦିନ ଅନ୍ୟ ଦୁଇ ରଥ ଦକ୍ଷିଣ ମୁଖା ହେବାର ବନ୍ଦୋବସ୍ତ ଲାଗିଥିଲା। ସୁତରାଂ ସେଦିନ ଠାକୁରମାନେ ରଥକୁ ବିଜେ କରି ନାହାନ୍ତି। 1884 ମସିହା ପୁରୀ ରଥଯାତ୍ରା, ଭାଗ 19, ସଂଖ୍ୟା 28, ଜୁଲାଇ ମାସ 12 ତାରିଖ। ପୁରୀର ରଥଯାତ୍ରା ଶେଷ ହେଲା। ଶ୍ରୀଜୀଉଙ୍କ ରଥ ଦକ୍ଷିଣାମୂର୍ତ୍ତି ହୋଇ ଚଳିତ ମାସ 9 ତାରିଖ ସନ୍ଧ୍ୟା ସମୟରେ ସିଂହଦ୍ୱାରରେ ପହଞ୍ଚିଅଛି। ରଥ ପହଞ୍ଚିବା ସମ୍ବନ୍ଧେ ରାଣୀ ଓ ମ୍ୟାଜିଷ୍ଟର ସାହେବ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ଉତ୍ତମ ବନ୍ଦୋବସ୍ତ କରିବାରେ ଯତ୍ନବାନ ହୋଇଥିଲେ। ଗୁରୁବାର ଶ୍ରୀଜୀଉଙ୍କ ପହଣ୍ଡି ବିଜୟ ହେଲା। ମନ୍ଦିର ମଧ୍ୟରେ ଶ୍ରୀଜୀଉଙ୍କ ରୋଷଘର ପ୍ରାୟ 10 ବଖରା ଭାଙ୍ଗିଯାଇଥିବାରୁ ଆପାତତଃ ବଡ଼ ଅସୁବିଧାର କାରଣ ହୋଇଅଛି।